ତମେ ତାହେଲେ ମୋତେ କ'ଣ ଭାବିଲ, ମୁଁ କ'ଣ ପାଉରୁଟି ନା କ'ଣ ବାସି ହେଲେ ଫୋପାଡ଼ି ଦେବ? ହଁ, ତମେ ଯଦି ମୋତେ ଭଲ ପାଇଲ, ମୋ ସହିତ ବାହା ହେଲ, ମୋର ଆଫ୍ଟର ପ୍ରେଗନେଣ୍ଟ ହେଲା ପରେ ରୋଷନ କରିଦେବ ନିଜ ଇଚ୍ଛାରେ, ତାପରେ ମାରାମାରି କରି ବାହାରକୁ ଫୋପାଡ଼ି ଦେବ, ତାପରେ ମନ ଇଚ୍ଛା କହିବ ମୁଁ ତୋତେ ନେବିନି, ମାନେ କ'ଣ ଏଇଟା ମୋ ଖେଳ ଘର ନା ମୁଁ କ'ଣ କ'ଣ ବୋଲି ମୋତେ ଭାବିଲ ତମେ, ଯେ ମୁଁ ଘରେ ଲୁଚିକି ବସିବି ତମ ଭଳି? ମିଡ଼ିଆ ଆଉ ଆସନ୍ତୁନି କି ମୋର ବାଇଟ୍ ନ ନିଅନ୍ତୁ, ଆଉ ମୁଁ କାହାକୁ ଗୋଟେ ଜବରଦସ୍ତି କରୁନି କି ଆପଣମାନଙ୍କୁ ବି ଡାକିନି ଏଠି କି ମୋର ବାଇଟ୍ ନିଅନ୍ତୁ ବୋଲି, କହିକି କାହିଁକି ଗଲେନି? ମୋ ମାନସିକ ଅବସ୍ଥା ଠିକ୍ ଅଛି, ଠିକ୍ ନାହିଁ, ମୁଁ ତୋ ସହିତ ରହିପାରିବିନି, ସେଥିପାଇଁ ମୁଁ ପଳାଉଛି, କହିକି ଯାଇଥାନ୍ତେ। ଆଉ ଯଦି ବା ଗଲେ, ଆଉ ଏବେ ଯେହେତୁ ରେକର୍ଡ଼ଟା ଆସିଲା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମୁଁ ଏଇଟା ନ୍ୟୁଜ୍ରେ ସେ ଯାଇଛନ୍ତି ଏମିତି ଯେଉଁଟା ଖରାପ ଆରୋପ କହୁଛନ୍ତି, ଏଇଟା ଏବେ ନାହିଁ, 7-6 ଦିନ ହେଲାଣି ବାଜୁଛି, ତ ସେ ଯେବେଠୁ ଗଲେ ତା ପରଦିନ ବି ବାଜିଛି, ସେବେ ବି ରେକର୍ଡ଼ କରିକି ଏଇଟା ଜନସାଧାରଣଙ୍କ ମୁହଁକୁ ଆଣିପାରିଥାନ୍ତେ। ଯେତେବେଳେ ସେ ଆଡ଼ଭୋକେଟ୍ଙ୍କ ସହିତ କଥା ହେବାକୁ ବଳ ଅଛି, ତ ସେତେବେଳେ ସେଇଟା ଜନସାଧାରଣଙ୍କ ମୁହଁକୁ ଆଣିପାରିଥାନ୍ତେ, ଏମିତି ହିଁ ଅଡ଼ିଓ ରେକର୍ଡ଼ ମାଧ୍ୟମରେ। ଯେତେବେଳେ କାଲି ଆମର ଶୁଣାଣି, 17 ତାରିଖ ଯେହେତୁ କୋର୍ଟର ଶୁଣାଣି କାଲି ଅଛି, ତ ସେ ଆଜି ହିଁ କାହିଁକି ସେଟାକୁ ଭାଇରାଲ୍ କଲେ? ଆଉ ଯଦି ବି କହିଲେ ଦେହ ଖରାପ ଅଛି, କ'ଣ ଦେହ ଖରାପ ଅଛି ଆଉ ସେ କେଉଁ ହସ୍ପିଟାଲରେ ଅଛନ୍ତି ସେଟାକୁ କାହିଁକି ଜଣେଇଲେନି? ଆଉ ଗୋଟେ ସେ ଅଭିଯୋଗ କରିଛନ୍ତି କି ପବ୍ଲିସିଟି ପାଇଁ ସେ ଏଇଭଳି କରୁଛନ୍ତି, ମୋର କୌଣସି ପ୍ରକାର ସମ୍ପର୍କ ନାହିଁ ତାଙ୍କ ସହିତ, ଏଇଟା ବି କିଛି ଅଭିଯୋଗ ମଧ୍ୟ ଅଛି ଅଡ଼ିଓ। କ'ଣ କହୁଛନ୍ତି ସେ ସମ୍ପର୍କ ନାହିଁ ପବ୍ଲିସିଟି ପାଇଁ? ଆଜ୍ଞା, ସେ ନିଜର ପବ୍ଲିସିଟି ପାଇଁ ଯଦି କରୁଛି ତାହେଲେ ମିଡ଼ିଆ ଆଉ ଆସନ୍ତୁନି କି ମୋର ବାଇଟ୍ ନ ନିଅନ୍ତୁ, ଆଉ ମୁଁ କାହାକୁ ଗୋଟେ ଜବରଦସ୍ତି କରୁନି କି ଆପଣମାନଙ୍କୁ ବି ଡାକିନି ଏଠି କି ମୋର ବାଇଟ୍ ନିଅନ୍ତୁ ବୋଲି। ଯଦି ବା ଆସୁଛନ୍ତି ଆଉ ମୁଁ ଯେହେତୁ କହୁଛି ସତ୍ୟ ଘଟଣାଟା, ତାହେଲେ ତମେ ବି ଆସିକି କୁହ। ଆଉ ଗୋଟେ କଥା, ପବ୍ଲିସିଟି ଏଇଟା ମୋତେ ଭଲ ଲାଗୁନି କି ଏଇଟା ମୋର ନାଁ ହେଲା ଭଳିଆ କିଛି ହେଉନି ଯେ ମୁଁ ପବ୍ଲିସିଟି କରିବି। ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି, ଗୋଟେ ଝିଅ ଜାଣିଛି ସେ କେତିକି ସଫର ହେଉଛି, ତମେ ଘରେ ଲୁଚିକି ବସିଛ ତମକୁ ଜଣାପଡ଼ିବନି, ମୁଁ ଯେହେତୁ ବାହାରେ ଅଛି, ମୁଁ ବାହାରକୁ ଆସୁଛି, ମୋତେ ଠିକ୍ ଜଣାପଡ଼ୁଛି। କ'ଣ ମିଡ଼ିଆ ମାନେ କ'ଣ ମୋର ଭାଇ ବନ୍ଧୁ ନା ରିଲେଟିଭ୍ସ ନା କ'ଣ ସେମାନେ, ନା ମୋ ଦାଦା ପୁଅ ଭାଇ ହେବେ? କେହି ତ କିଛି ନାହିଁ, ସେ ଜାଣୁଛନ୍ତି ସତ୍ୟଟା କ'ଣ। ସେ ଯେତେବେଳେ ବି ମୋତେ ଆସି କ୍ୱେଶ୍ଚିନ୍ସ ପଚାରୁଛନ୍ତି, ମୁଁ ତା ଉତ୍ତର ରଖୁଛି ଗଣମାଧ୍ୟମରେ, ସେଇଥିପାଇଁ ତ ମୁଁ ଲୋକଙ୍କ ଆଗରେ ଖରାପ ହେଇଯାଉଛି। ଲୋକମାନେ ବି ଜାଣିବା ଦରକାର, ଯେଉଁମାନେ ବି ଏମିତି କହୁଛନ୍ତି, ତାଙ୍କ ଘରେ ବି ଭଉଣୀ ଅଛନ୍ତି, ତାଙ୍କ ଆଖପାଖରେ ଭଉଣୀ ମାନେ ବି ଅଛନ୍ତି, ଝିଅମାନେ ବି ଅଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ଭଉଣୀ ହୁଅନ୍ତୁ, ତାଙ୍କ ମାଆ ହୁଅନ୍ତୁ, ତାଙ୍କ ଝିଅରି ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ଆଜି ମୁଁ ସଫର ହେଇଛି, କିଏ ଜାଣେ କାଲି ତାଙ୍କେ ସଫର ହେବେ। ଦୟାକରି ଆପଣ ସପୋର୍ଟ କରନ୍ତୁ ଆପଣଙ୍କ ଭଉଣୀଙ୍କୁ, ଆପଣଙ୍କ ଝିଅଙ୍କୁ। ଏମିତି ମିଡ଼ିଆ ମାନଙ୍କ ଉପରେ, ମୋ ଉପରେ ଆରୋପ ଲଗାଇଲେ କ'ଣ ହେବ? ଆପଣ ସତଟାକୁ ଦେଖୁନାହାନ୍ତି ଯେ ଆକ୍ଚୁଆଲି କିଏ ସଫର ହେଉଛି ପ୍ରକୃତରେ ବାହାରକୁ ଆସି, କିଏ ଘରେ ଲୁଚିକି ବସିଛି, କିଏ ଏଇଠି ପ୍ରକୃତରେ କାନ୍ଦୁଛି, କିଏ କାନ୍ଦିବାର ଅଭିନୟ କରୁଛି, ସେଇଟା ଆପଣ ଦେଖନ୍ତୁ ଆଗେ, ନିଶ୍ଚୟ ବୁଝିପାରିବେ। ଆପଣ ତ ଦେଖୁଛନ୍ତି ମୁଁ କେଉଁ ସ୍ଥିତିରେ ଅଛି, ବହୁତ ମାନେ ବହୁତ ଖରାପ ସ୍ଥିତିରେ ଅଛି, କିନ୍ତୁ ମୁଁ ନିଜକୁ ବୁଝାଉଛି ବି ଯେ ଯେତେ ଯାହା କଷ୍ଟ ପଡ଼ିଲେ ବି, ଏ ଯେଉଁ କହନ୍ତି କଷ୍ଟ କଲେ କୃଷ୍ଣ ମିଳିବ, ତ ମୁଁ ବି କଷ୍ଟ ପଡ଼ିବି, ମୁଁ ବି ମୋ ଲିମିଟ୍ କ୍ରସ୍ କରିନି, ଆହୁରି ବହୁତ ଜିନିଷ ଅଛି ଯେଉଁଟା କରିଦେଲେ ତ ତମେ କହିବ କି ଯେ ମୁଁ ସବୁ ଲିମିଟ୍ କ୍ରସ୍ କରିଦେଲି ବୋଲି। ଦେଖନ୍ତୁ ଆଜ୍ଞା, ଫାର୍ଷ୍ଟ ଯଦି ଏତେ ତମର ଥିଲା, ଏତେ ଯଦି ତମ ମନରେ ଥିଲା, ତମେ ତାହେଲେ ମୋତେ କ'ଣ ଭାବିଲ, ମୁଁ କ'ଣ ପାଉରୁଟି ନା କ'ଣ ବାସି ହେଲେ ଫୋପାଡ଼ି ଦେବ? ହଁ, ତମେ ଯଦି ମୋତେ ଭଲ ପାଇଲ, ମୋ ସହିତ ବାହା ହେଲ, ମୋର ଆଫ୍ଟର ପ୍ରେଗନେଣ୍ଟ ହେଲା ପରେ ରୋଷନ କରିଦେବ ନିଜ ଇଚ୍ଛାରେ, ତାପରେ ମାରାମାରି କରି ବାହାରକୁ ଫୋପାଡ଼ି ଦେବ, ତାପରେ ମନ ଇଚ୍ଛା କହିବ ମୁଁ ତୋତେ ନେବିନି, ମାନେ କ'ଣ ଏଇଟା ମୋ ଖେଳ ଘର ନା ମୁଁ କ'ଣ କ'ଣ ବୋଲି ମୋତେ ଭାବିଲ ତମେ, ଯେ ମୁଁ ଘରେ ଲୁଚିକି ବସିବି ତମ ଭଳି, ମୁଁ ଆଗକୁ ଆସିଛି ଆଉ ଏମିତି ହିଁ ଆସିବି, ଏମିତି ହିଁ ଲଢ଼ିବି, ତମେ ଯାହା ଯେତେ ବି ମୋ ଉପରେ ଏଲିଗେସନ୍ ଲଗାଅ, ମୋର ଡରିବାର ନାହିଁ, ତମେ ଯେହେତୁ ମୋ ଜୀବନକୁ ନଷ୍ଟ କରିଦେଇଛ, ନଷ୍ଟ କରି ସାରିଲଣି, ଆଉ ବଡ଼ ଲୋକର ଘର ପୁଅ ଯେହେତୁ, ତମକୁ ତ କିଏ କିଛି କରିପାରିବନି, ମୋତେ ଲୋକ କହିବେ କୁହନ୍ତୁ, କିନ୍ତୁ ମୋ ପାଖେ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ଏମିତି ଲଢ଼ୁଥିବି ଆଉ ମୋତେ ନିଶ୍ଚୟ ନ୍ୟାୟ ମିଳିବ। ତମେ ଯେମିତି ଭୁଲ କରିଛ ସେଇଥିପାଇଁ ତ ତମକୁ ଫଳ ଭୋଗିବାକୁ ପଡ଼ିବ ହିଁ, ଆଉ ଝିଅର ଜୀବନ ନଷ୍ଟ କରିକି, ମୋ ଜୀବନ ନଷ୍ଟ କରିକି, ଝିଅ ଜୀବନ ନଷ୍ଟ କରିକି କେହି ଖୁସି ରହିନାହାନ୍ତି, ଆଉ ଶାଶୁ ଶ୍ୱଶୁର କ'ଣ ଖୁସିରେ ବି, ଆଉ ତମେ କ'ଣ ରହିବ? ଜାଣିଛି ଏଇଟା ପ୍ରେସର ଯୋଗୁଁ ହିଁ ହେଇଛି, ଆଉ ଆଜି ଯାଇ ଅଡ଼ିଓଟା ଆସିପାରୁନଥିଲେ, ଏବେ ଗୋଟେ ସ୍କ୍ରିପ୍ଟ ଭଳିଆ କେମିତି ପଳେଇ ଆସିଲା? ଆରେ, ଯିଏ ସତ ଜାଣିଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ଜାଣିବେ। ଦେଖନ୍ତୁ, ଫାଷ୍ଟରୁ ହିଁ ମାନେ ରିଲେସନ୍ସିପ୍ ଟାଇମ୍ରୁ ହିଁ, ଯେତେବେଳେ ତାଙ୍କେ ଶ୍ୱଶୁର ଜାଣିଲେ ଆମେ ଯେଉଁ ରିଲେସନ୍ସିପ୍ରେ ଅଛୁ, ଜଣେଇଥିଲେ ସ୍ୱାମୀ ମାନେ ସୁମିତ, ସେତେବେଳେ ହିଁ ସେ ଅପୋଜ୍ରେ ଅଛନ୍ତି, ସେତେବେଳେଠୁ ହିଁ ସେ ଚାହୁଁନାହାନ୍ତି, ଆଉ ଏବେ ସେ କ'ଣ ଚାହିଁବେ?
ଯିଏ ଫାଷ୍ଟରୁ ଚାହୁଁନି ଯେ ତାଙ୍କର ବହୁ ହଉ ବୋଲି, ସେ ଏବେ କ'ଣ ଚାହିଁବେ? ସେ ହିଁ ପ୍ରବର୍ତ୍ତାଉଛନ୍ତି, ସେ ହିଁ କହୁଛନ୍ତି କାଲି ଯେହେତୁ ହିୟରିଂ, ଆଜି ଏମିତି କିଛି ଗୋଟେ କରିକି ଦେଇଦେଲେ କାଲି ସେ କୋର୍ଟ ଆସିବେନି, କିନ୍ତୁ ମୁଁ କାଲି କୋର୍ଟ ଯିବି। ଏଇଟା ଗୋଟେ ନାଟକ ହେଇପାରେ, କ'ଣ ହେଇପାରେ ଆଜ୍ଞା? ଦେଖନ୍ତୁ ମୁଁ ତ ଜାଣିନି, କିନ୍ତୁ ସେ ଯେହେତୁ କହୁଛନ୍ତି, କ'ଣ ବୀମାର ହେଇଛି ବି କହିଥାନ୍ତେ, କେଉଁ ହସ୍ପିଟାଲରେ ଅଛି କହିଥାନ୍ତେ, ମୋତେ କହିଥାନ୍ତେ। ଏମିତି ଏଲିଗେସନ୍ ଲଗେଇବା କାହା ଉପରେ ଠିକ୍ ନାହିଁ, ଏଇଟା ପୂର୍ଣ୍ଣ ଭାବେ ଭୁଲ।